ବୋଉ ପୁଅ ବିକୁନ ରାଉତରାୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଆମେ ଏବେ ଶାରଳା ମନ୍ଦିର ଯାଉଛୁ। ଏବେ ବାଟରେ ଅଛୁ। ଦେଖନ୍ତୁ ବାବା କହୁନା ବାବା ତ ଡ୍ରାଇଭର ହିଁ ଚାଲିଲେ ଗାଡ଼ି ଚଲେଇ। ଆଜି ସମସ୍ତେ ନୂଆ ପିନ୍ଧିଛନ୍ତି, ମୁଁ ଏକୁଟିଆ ପୁରୁଣା ପିନ୍ଧିଛି। ମନା କଥା ନୂଆ ପିନ୍ଧିବାକୁ କୋଉ ଆଣିଥିଲା କି ମୋ ପାଇଁ ନୂଆ? ମିକୁନ ତାର ନୂଆ ପିନ୍ଧେଇଛି। କୋବି କିଏ ଗଦା ହେଇ ବୋଉ ପୁଅ ବିକୁନ ରାଉତରାୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଆମେ ଏବେ ଶାରଳା ମନ୍ଦିର ଯାଉଛୁ। ଏବେ ବାଟରେ ଅଛୁ। ଦେଖନ୍ତୁ ବାବା କହୁନା ବାବା ତ ଡ୍ରାଇଭର ହିଁ ଚାଲିଲେ ଗାଡ଼ି ଚଲେଇ। ଆଜି ସମସ୍ତେ ନୂଆ ପିନ୍ଧିଛନ୍ତି, ମୁଁ ଏକୁଟିଆ ପୁରୁଣା ପିନ୍ଧିଛି। ମନା କଥା ନୂଆ ପିନ୍ଧିବାକୁ କୋଉ ଆଣିଥିଲା କି ମୋ ପାଇଁ ନୂଆ? ମିକୁନ ତାର ନୂଆ ପିନ୍ଧେଇଛି। କୋବି କିଏ ଗଦା ହେଇ ଜିଅନ୍ତା ଛତୁ ଶନି ମନ୍ଦିର ଅନଲାଇନ ବି ଦଉଛି। ହଁ ଆମେ ସେଇ ଯୋଉ ସବୁ ଦୋକାନ ନାହିଁ, ସେଇ ଯୋଉ ପଡ଼ିଆ ଯୋଉ ଅଟୋ ଦେଇଦେଲି, ସେଇ ହରିଗଲା ଥିଲା। ପଇସା ଅଛି ପକେଇ କଥା ଦେଖନ୍ତୁ ଦି ସାଇଡ୍ ପୁରା ଟ୍ରକ୍ ଜାମ୍ ହେଇକି ରହିଛି। ତାପରେ ତମ ଟ୍ରକ୍ ଗୋଟେ କୋଉଟା ତମର ଟ୍ରକ୍ କୋଉଟା ସବୁ ଜାଗାରେ ବେହେରା ଦେଖୁନ ନା ପଡ଼ି ଚାଲୁ ଯୋଉଟା ସାଙ୍ଗା ପା ମିଛରେ କହୁଛି। ମିକୁନ ଚଷମା ଟିକେ ଦେଖା। ବାବା ଦେଖେ ତାର କେମିତି ଲାଗୁଛି। କାଚ କାହିଁ ଖୋଲିବୁ? କର ବାବା ରାସ୍ତାକୁ ସେଟା କାଢି ଦେ ପଛଟା କପଟା। ବାବାଙ୍କ ଟିକେ ଦେଖେ। ମୁଣ୍ଡ ଖାଲି ଆଉ ଟେକିକି ଦେଖା ରାସ୍ତା ଦଶ ମିନିଟ୍ ମୋ କତି ମାମା କରିବ ଏଠି। ପଳେଆ ମୋ କତି ପଳେଆ, ମାମା ତାକୁ ସବୁ ଇଏ କରିବ। ଚଷମା ପିନ୍ଧିଲା ପରେ ବାପା କହିଲେ ସେଠି ପଇସା ଦେଲାଣି ପରେ ଦେଇଥିଲା ଦେଖିଲୁ ବାହାର କରିଥିଲି। ବାଇକ୍ ବାଲାଟା ଗଳି ପଡ଼ିଲା। ଗଛ ସବୁ କଟା ହେଇଛି। ଖସିଗଲା କି କଣ ହେଲେ ଗଳି ପଡ଼ିଲା।
ସଦା ଏବେ ପରିବା ନେଇ ପଳେଇ ନା ଆସିଲେ ନା ଆସିଲେ ନବୁ ଲିକୁନକୁ ବୋଉକୁ ପଠେଇଦେବା ଅଟୋରେ ଆମେ ପରିବା ନେଇକି ଯିବା ଆଉ ଲିକୁନ ତ ପରିବା ମାର୍କେଟ ଯିବ ନା କଣ କହୁଛୁ ବୋଉକୁ ନେଇକି ଅଟୋରେ ଠିକ କରିଦେବୁ ତୁ ପଳା ରାତିରେ ବସରେ ଗଲେ ଜଙ୍ଗଲ ମାନଙ୍କରେ ଭଲ ଦେଖାଯାଏ। ମୁଁ ସିଆଡ଼େ ଥିଲାବେଳେ ଜଙ୍ଗଲରେ ବସିକିରି ଆସେ ବସ କାହିଁକି କ'ଣ ପାଇଁ ବ୍ୟାଗ୍ କୁଆଡ଼ୁ ଆମେ ବଇଛୁ ବ୍ୟାଗ୍ ଉଡ଼ି ପଡ଼ୁ ବରାଟା ବହୁତ ଭଲ ଥିଲା ନାଇଁ ହଁ ନିକୁନି ଛାଡ଼ିଥିଲା ସେଇ ଟିକକ ଖାଇଲି ତ ସିଙ୍ଗଡ଼ାଟା ବି ଭଲ ଥିଲା ଗାଡ଼ି ବୋଧେ ଫାଣ୍ଡି ପାଖରେ ରଖିଦେଇଥିବ ଚାଲିକି ଯିବା ଚାଲ ଆସୁନ ଆଡ଼କୁ ଠିଆ ହବ ଗାଡ଼ି ଚାଲି ଚାଲି ଆସୁଛନ୍ତି
ମନ୍ଦିର ପାଖାପାଖି ପହଞ୍ଚିଗଲୁ। काय चप्पल सांगा ଏଇଠି କ'ଣ କହୁଛନ୍ତି କିଏ ଷ୍ଟାଣ୍ଡ କରୁଛି ସୁତୁଲି ଦିଅ ସୁତୁଲି ବାନ୍ଧ ଆଉ ଉଠିଆ ଚାଲ ବୋଲା ସୁତୁଲି ଭୋଗ ରଖିଦେଲୁ ଆରି ଭିତରେ ରଖୁ କାହିଁକି ସେଠି କମ ଟାଇମ୍ ଲାଗିବ ବାବା ତମେ ହେଲା କୋଉଠି ଅଛ ମାମା ଭୋଗ କିନ୍ତୁ ରଖିବନି
এইଠି ଗୋଟେ